ଫାଇନାନ୍ସ କମ୍ପାନୀର ଜୁଲୁମ୍। ହାଣ୍ଡି ବିକ ପଇସା ଦିଅ, ଜମି ବିକ ପଇସା ଦିଅ, ଘର ବିକ ପଇସା ଦିଅ। ଋଣ ଆଦାୟ ପାଇଁ ଏଭଳି ଚାପ ପକାଉଛନ୍ତି ଫାଇନାନ୍ସ କମ୍ପାନୀ। କରୋନା ଠାରୁ ବଳି ପଡ଼ିଛି ଫାଇନାନ୍ସ କମ୍ପାନୀର ଜୁଲୁମ୍। ରାଜ୍ୟର ବିଭିନ୍ନ ସ୍ଥାନରୁ ଆସିବାରେ ଲାଗିଛି ଅଭିଯୋଗ। ଏଭଳି ଘଡ଼ିସନ୍ଧି ମୁହୂର୍ତ୍ତରେ ସୁଧ ଆଦାୟ ପାଇଁ ଚାପ ନ ପକାଇବାକୁ କେନ୍ଦ୍ର ସରକାର ପରାମର୍ଶ ଦେଇଥିଲେ ମଧ୍ୟ ଏହାକୁ ଫୁ କରି ଉଡ଼ାଇ ଦେଇଛନ୍ତି ଫାଇନାନ୍ସ କମ୍ପାନୀ। ପୁଣି ଥରେ ଏଭଳି ଅଭିଯୋଗ ଆସିଛି ବ୍ରହ୍ମପୁରରୁ। କମ୍ପାନୀ ଠାରୁ ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନ ଋଣ ନେଇ କ୍ଷୁଦ୍ର ଶିଳ୍ପ ଆରମ୍ଭ କରିଥିଲେ। ବିକ୍ରି ବଟା ସମୟରେ ଠିକ୍ ସମୟରେ ସୁଧ ଦେଉଥିଲେ, କିନ୍ତୁ ଏବେ ଜୀବନ ଜୀବିକା ଠପ୍ ହୋଇପଡ଼ିଥିବା ବେଳେ ଋଣ ଟଙ୍କା ଶୁଝିବା ନେଇ ଚିନ୍ତାରେ ପଡ଼ିଛନ୍ତି ମହିଳା। ଆଉ ନଇ ପଡ଼ିଥିବା ବିଧାୟ ଟାଏ ଭଳି ଦାଉ ସାଧିଛନ୍ତି ଫାଇନାନ୍ସ କମ୍ପାନୀ। ଋଣ ଟଙ୍କା ଆଦାୟ ପାଇଁ ଫାଇନାନ୍ସ କମ୍ପାନୀ ପକ୍ଷରୁ ମହିଳାଙ୍କୁ ଦିଆଯାଉଛି ଧମକଚମକ। ଏପରିକି କମ୍ପାନୀର ଲୋକେ ଘଣ୍ଟା ଘଣ୍ଟା ମହିଳାମାନଙ୍କର ଘରେ ବସି ରହୁଥିବା ଅଭିଯୋଗ ହୋଇଛି। ସବୁ ବାଧ୍ୟ କରୁଛନ୍ତି, ସବୁ ପଇସା ଦିଅନ୍ତୁ, ପଇସା ଦିଅନ୍ତୁ, ବାନ୍ଧିବାକୁ କିସ୍ତି ଦିଅନ୍ତୁ, ନଥିଲେ ଆମେ ଦେଇପାରିବୁ ନାହିଁ। ଯେଉଁଭଳି କହୁଛନ୍ତି ସେମାନେ ବିକି ଭାଙ୍ଗିକିରି ମଧ୍ୟ ଦେଇଦିଅନ୍ତୁ, କୌଣସି ଜାଗା ଥିଲେ ବିକି ଦେଇଦିଅନ୍ତୁ, ଘର ଥିବ ବୋଲି ବିକି ଦେଇଦିଅନ୍ତୁ, ସେଭଳି କହୁଛନ୍ତି। ସରକାରକୁ ଅନୁରୋଧ ଆମେ କରୁଛୁ, ମାଇକ୍ରୋ ଫାଇନାନ୍ସ ଯେତିକି ଆମେ ବାନ୍ଧିପାରିବୁ ନାହିଁ। ଯେ ସକାଶେ ଆମେ ବ୍ୟବସାୟ କରିବାକୁ ଆଣିଥିଲୁ କରୋନା ପାଇଁ ବୋଲି ବ୍ୟବସାୟ ସବୁ ବନ୍ଦ ହୋଇଯାଇଛି। ଏଭଳିକି କିଛି ଲୋକ ପଇସା ପାଇପାରୁନାହାନ୍ତି, କେମିତି ଆମେ ସଂସ୍ଥା ବାନ୍ଧିବୁ, କିସ୍ତି କିଭଳି ବାନ୍ଧିବୁ? ସରକାରକୁ ଅନୁରୋଧ କରୁଛୁ ପଇସା ନ ମାଗୁ। ଦୁଇଟା ମ୍ୟାଡ଼ାମ୍ ଆସିକି ଟର୍ଚର୍ କରିକି ଗଲେ, କହିଲେ କି ତମେ ପଇସା ବାନ୍ଧିବାକୁ ବାଧ୍ୟ, ନ ବାନ୍ଧିବ ବୋଲେ ମା ଆମ ହାତରେ ଯାହା ହବ ଆମେ କରିବୁ, ସବୁ ମାଇକ୍ରୋ ଫାଇନାନ୍ସ କହିଲେ। ତ ଆମେ କହିଲୁ କି ମା ଆମେ ତ ଆମେ ବର୍ତ୍ତମାନ ଦେଇପାରିବୁନୁ, ଆମ ଆମ ପାଇଁ ଆମକୁ କିଛି ହେଲେ କିଛି କରିବାକୁ ପଡ଼ିବ, ନା ନା ଆମେ ସେମିତି ହେଲେ ଶୁଣିବୁନୁ, ଆପଣ ବାଧ୍ୟ ବାନ୍ଧିବା ପାଇଁ ବୋଲି କହିକି ସାର୍ ମ୍ୟାଡ଼ାମ୍ ଧୀର ଧୀର କହିକିରି ଗଲେ। ଋଣ ଟଙ୍କା ଅସୁଲ ପାଇଁ ମହିଳାମାନଙ୍କ ଘରେ ବସି ଦାଦାଗିରି ଦେଖାଉଛନ୍ତି ଫାଇନାନ୍ସ କମ୍ପାନୀ। ଟଙ୍କା ପରିଶୋଧ ପାଇଁ ଏସ୍ଓଜି ଗ୍ରୁପ କିଛି ସମୟ ମାଗିଥିଲେ ମଧ୍ୟ କର୍ମଚାରୀ କିଛି ଶୁଣୁନାହାନ୍ତି। ଶେଷରେ ବାଧ୍ୟ ହୋଇ ବ୍ରହ୍ମପୁର ଦକ୍ଷିଣାଞ୍ଚଳ ରାଜସ୍ୱ କମିଶନରଙ୍କ ନିକଟରେ ଫେରାଦ ହୋଇଛନ୍ତି ସ୍ୱୟଂ ସହାୟକ ଗୋଷ୍ଠୀର ମହିଳା। ଆମକୁ ସକଡାଉନ ଲକଡାଉନରେ ପକାଇ ରଖିଲା, ଆମ ବେପାର ବାଣୀ ନାହିଁ, ପୁଅ ପିଲାଣି ବାହାରେ ଯାଇପାରୁନାହାନ୍ତି, କେ ଯାଉନାହାନ୍ତି, ଆଉ ଆମେ କେଉଁଠୁ ଆଣିକି ଦେବୁ? ଆମ ହାତରେ ଏବେ କିଛି ନାହିଁ କହିଲେ ତାଙ୍କେ ଘଣ୍ଟା ଘଣ୍ଟା ବସିକି ଲାଷ୍ଟକୁ ଆମେ କିଛି ହେଲେ ଦିଅ କହିଲେ ଆମେ କିଛି ଦେବୁନୁ। ଏବେ ତ 4 ମାସ ହେଲା ବସି ପଡ଼ିଲୁ ଆଜ୍ଞା, ଆମ ପାଇଁ ତ ଚା ଟିକେ ହେଲେ ଖାଇବା ଅସୁବିଧା ହେଇଯାଉଛି, ଆପଣଙ୍କୁ ଆମେ କେମିତି ଦେବୁ ବୋଲି ମଧ୍ୟ ଅନୁମତି କଲେ ହେଲେ ସଦ୍ୟ ସେମାନେ ଜୋର ଜବରଦସ୍ତି କରୁଛନ୍ତି ଯେ ଦେବାକୁ ବାଧ୍ୟ ହବ ବୋଲି। ଗୋଟିଏ ପଟେ ଋଣ ଟଙ୍କା ପରିଶୋଧ ପାଇଁ କେନ୍ଦ୍ର ସରକାର ନୀତି କୋହଳ କରିବାକୁ ବ୍ୟାଙ୍କ ଗୁଡ଼ିକୁ ପରାମର୍ଶ ଦେଇଛନ୍ତି, କିନ୍ତୁ ଫାଇନାନ୍ସ କମ୍ପାନୀ କୌଣସି ନିୟମକୁ ମାନୁନାହାନ୍ତି। ଏପରି ସ୍ଥିତିରେ କିଛି କଡ଼ା ପଦକ୍ଷେପ ନେବାକୁ ସାଧାରଣରେ ଦାବି ହୋଇଛି। ବ୍ରହ୍ମପୁରରୁ ପୀତାମ୍ବର ନାହକଙ୍କ ରିପୋର୍ଟ, ଦରକାର।